ଶୁଣୁଛୁ ନା କୁଆଡେ ଗଲୁ ଆନି ଆ ମୁଢି ଦିଟା ଆନି ମୁଁ ଖାଇଦେ ବିଲକୁ ଯିବି ଧାନ କଟା ଚାଲିଛି ଜଲ୍ଦି ଆ ନେଇକି ଆ ଆଇଲୁ ଜଲ୍ଦି ନେଇକି ଆ ଦେ ମୁଢି ଦିଟା ଦେ ମୁଁ ହଁ ଥାଉ ଆଉ ଟିକେ ତରକାରୀ ଟିକେ ଏଥିରେ ପକା ଆଉ ଲଙ୍କା ଗୋଟେ ଦେ ଟେଷ୍ଟ ନାକି ମଜା ଲାଗେ ଆଉ ଟିକେ ଲଙ୍କା ଗୋଟେ ଦବୁ ତରକାରୀ ଆଉ ଟିକେ ଅଛି ନା ଦେ ନହେଲେ ନଦେ ମୁଁ ଆଉ ଗୋଳେଇକି ଖାଇଦେବି ତାକୁ ଅଛି ଯେ ତରକାରୀ ଦେ ଟିକେ ତା ଲଙ୍କା ଗୋଟେ ଦେନି ଯା ଦେ ଏମିତି କେହି ବିଲରୁ ଧାନ କଟା ଏବେ ହଉଛି କାମ ଧାନ କଟା ସାରି କେହି ତଳେ ବସିକି ଏମିତି ଖାଇଛ ନା କମେଣ୍ଟରେ କହିଲ କିଏ ମାନେ କେମାନେ ଖାଇଛ ମୁଁ ତ ଏମିତି ବହୁତ ଥର ଖାଇଛି ଆପଣମାନେ ଖାଇଛନ୍ତି ନା କମେଣ୍ଟରେ ନିହାତି ଦେବେ ଆଉ ସେୟାର କରିବେ ଲାଇକ୍ କରିବେ ଫଲୋ କରିବେ ରହିଲେ ଜୟ ଜଗନ୍ନାଥ ଆପଣ କ'ଣ ଧାନ କଟା ଶିଖିଛନ୍ତି ଶିଖିନାହାନ୍ତି ତାହେଲେ ଶିଖ ଡାଉନଲୋଡ୍ କରନ୍ତୁ।